ଆଜି ଆମେ ଗୋଟେ ବହୁତ ମଜେଦାର ବିଷୟରେ କଥା ହେବା ବିଦ୍ୟୁତ ଟ୍ରେନ୍ର ଆରମ୍ଭ। ଆମ ପାଖରେ ପ୍ରଥମ ବିଦ୍ୟୁତ ଟ୍ରେନ୍ ଇତିହାସରୁ କିଛି ତଥ୍ୟ ଅଛି, ତ ଚାଲନ୍ତୁ ଦେଖିବା ଏହି ନୂଆ ଜିନିଷଟା କେମିତି ଆରମ୍ଭ ହେଲା। ହଁ ବିଲକୁଲ, ଏଇଟା ଗୋଟେ ବହୁତ ରୋଚକ ଯାତ୍ରା। ତେବେ ଆମ ତଥ୍ୟ କହୁଛି ପ୍ରଥମ ବିଦ୍ୟୁତ ଟ୍ରେନ୍ ଏଟା 1879ରେ ଜର୍ମାନୀର ବର୍ଲିନରେ ପ୍ରଦର୍ଶିତ ହୋଇଥିଲା। ହଁ 1879। ଆଉ ତା ପଛରେ ଥିଲେ ଇଞ୍ଜିନିୟର ୱର୍ଣ୍ଣର ଭନ୍ ସିମେନ୍ସ। ସିମନ୍ସ ବାଃ। ହଁ, ଆଉ ସେତେବେଳେ ଭାବନ୍ତୁ, ଚାରିଆଡ଼େ ତ ବାଷ୍ପ ଇଞ୍ଜିନର ରାଜ, କୋଇଲା, ଧୂଆଁ। ସେ ସମୟରେ ବିଦ୍ୟୁତକୁ ପରିବହନରେ ବ୍ୟବହାର କରିବା କଥା ଭାବିବା, ଏହା ପ୍ରକୃତିରେ ଗୋଟେ ବଡ଼ ବୈପ୍ଳବିକ ଚିନ୍ତା ଥିଲା। ଏକଦମ। କିନ୍ତୁ ଏଇଠି କଥାଟା ଆହୁରି ମଜେଦାର ଲାଗୁଛି। ଲେଖା ଅଛି ଏହି ପ୍ରଥମ ଟ୍ରେନ୍ଟା ମାତ୍ର 150 ମିଟର ଟ୍ରାକ୍ରେ ଚାଲୁଥିଲା ଆଉ କେବଳ 6 ଜଣ ଯାତ୍ରୀ। ହଁ ସତ କଥା, ମାତ୍ର 150 ମିଟର ଆଉ 6 ଜଣ। ଆଜିକାଲିର ଟ୍ରେନ୍ ଦେଖିଲେ ତ ଏଇଟା କେମିତି କହିବି, ଖେଳନା ପରି ଲାଗୁଛି। ହଁ ଲାଗିପାରେ, ଖେଳନା ପରି। କିନ୍ତୁ ଭାବନ୍ତୁ ତାର ମହତ୍ତ୍ୱ। ସେଇ ଛୋଟ ପ୍ରଦର୍ଶନଟା ହିଁ ପ୍ରମାଣ କଲା ଯେ ହଁ, ବିଦ୍ୟୁତ୍ ଦ୍ୱାରା ଟ୍ରେନ୍ ଚଳାଇ ହେବ, ନିର୍ଭରଯୋଗ୍ୟ ଭାବେ ଚଳାଇ ହେବ। ଏଇଟା ଗୋଟେ ବହୁତ ବଡ଼ କଥା ଥିଲା ସେତେବେଳେ ପାଇଁ, ଗୋଟେ ମାଇଲ ଖୁଣ୍ଟ, ବୁଝିଲେ? ହଁ ବୁଝିଲି। କିନ୍ତୁ ସେତେବେଳେ ଲୋକେ ଏହାକୁ କେତେ ଗୁରୁତ୍ୱ ଦେଇଥିବେ, ମାନେ ଏତେ ଛୋଟ ଜିନିଷଟେ। ନା, ଏମିତି ନୁହେଁ। ବର୍ଲିନ ପ୍ରଦର୍ଶନୀରେ ଏଇଟା ବହୁତ ଲୋକପ୍ରିୟ ହୋଇଥିଲା। ଯେଉଁମାନେ ବୈଷୟିକ ଜ୍ଞାନ ରଖୁଥିଲେ, ଯେଉଁମାନେ ନୂଆ କିଛି କରିବାକୁ ଚାହୁଁଥିଲେ, ସେମାନେ ଏହାର ସମ୍ଭାବନା ଦେଖିପାରିଲେ। ଆଚ୍ଛା। ଆଉ ତାପରେ ଧୀରେ ଧୀରେ ଅନ୍ୟ ଦେଶ, ଅନ୍ୟ କମ୍ପାନୀମାନେ ବି ଏହି ଟେକ୍ନୋଲୋଜିକୁ ଆପଣେଇଲେ, ଆଗକୁ ବଢ଼େଇଲେ। ତେବେ ସେହି ଛୋଟ ଆରମ୍ଭରୁ ଏତେ ବଡ଼ ପ୍ରଭାବ ପଡ଼ିଲା? ବିଲକୁଲ, ପ୍ରଭାବ ବହୁତ ବେଶୀ ଥିଲା। ଦେଖନ୍ତୁ, ପ୍ରଥମେ ତ ସହର ଭିତରେ ପରିବହନ ପୁରା ବଦଳିଗଲା। ବିଦ୍ୟୁତ୍ ଟ୍ରାମ୍ ଆସିଲା, ସବୱେ ଆସିଲା। ଏଗୁଡ଼ାକ ବାଷ୍ପ ଇଞ୍ଜିନଠୁ ବହୁତ ଭଲ ଥିଲା, ସଫା, ଶାନ୍ତ ଆଉ ବେଶୀ କାର୍ଯ୍ୟଦକ୍ଷ। ହଁ, ସହରୀ ଜୀବନ ପାଇଁ ତ ବହୁତ ସୁବିଧା ହେଲା। ଏକଦମ। ଆଉ ଖାଲି ସହରର ନୁହେଁ, ଲମ୍ବା ଦୂରତା ଯାତ୍ରା ପାଇଁ ବି ଏହା ନୂଆ ବାଟ ଖୋଲିଲା। ଧୀରେ ଧୀରେ ଇଞ୍ଜିନ ଆହୁରି ଶକ୍ତିଶାଳୀ ହେଲା, ମାଲ ପରିବହନ ବି ହେଲା। ଏସବୁ ଅର୍ଥନୀତିକୁ ବି ବହୁତ ଆଗକୁ ନେଲା। ବୁଝିଲି। ତେବେ ମୋଟାମୋଟି କଥା ହେଲା, ସିମେନ୍ସଙ୍କର ସେଇ 1879ର ଛୋଟ ପରୀକ୍ଷା, ସେଇଟା ହିଁ ଆଜି ଆମେ ଦେଖୁଥିବା ଏତେ ବଡ଼ ବିଦ୍ୟୁତ ରେଳ ନେଟୱାର୍କର ମୂଳଦ୍ୱାର। ନିଶ୍ଚୟ। ଏହାକୁ କେବଳ ଗୋଟେ ଟ୍ରେନ୍ର ଉଦ୍ଭାବନ କହିଲେ ଠିକ୍ ହେବନି। ଏହା ଥିଲା ବିଦ୍ୟୁତ୍ ଶକ୍ତିକୁ ବଡ଼ ଆକାରରେ ପରିବହନ ପାଇଁ ବ୍ୟବହାର କରିବାରେ ପ୍ରଥମ ସଫଳ ପ୍ରମାଣ। ଏହା ଦେଖେଇଲା ଯେ ବିଜ୍ଞାନ ଆଉ ଇଞ୍ଜିନିୟରିଂ କେମିତି ସମାଜର ବଡ଼ ବଡ଼ ସମସ୍ୟାର ସମାଧାନ କରିପାରେ। ଏହାପରେ ହିଁ ପରିବହନ, ଯୋଗାଯୋଗ, ବାଣିଜ୍ୟ ସବୁଥିରେ ବିଦ୍ୟୁତର ବ୍ୟବହାର ପାଇଁ ନୂଆ ବାଟ ଖୋଲିଗଲା। ସତରେ ଗୋଟେ ଛୋଟ ଚିନ୍ତା କେତେ ବଡ଼ ପରିବର୍ତ୍ତନ ଆଣିପାରେ। ଆଉ ଏଇଠି ଶ୍ରୋତାଙ୍କ ପାଇଁ ଗୋଟେ ଭାବିବାର କଥା ରହିଲା। ଯଦି 1879ର ସେଇ 150 ମିଟରର ଟ୍ରେନ୍ରୁ ଆଜିର ହାଇସ୍ପିଡ୍ ଇଲେକ୍ଟ୍ରିକ୍ ଟ୍ରେନ୍ ପର୍ଯ୍ୟନ୍ତ ଏତେ ଶୀଘ୍ର ପହଞ୍ଚିଗଲା, ତେବେ ଆଜି ଆମ ପାଖରେ ଯେତେ ସବୁ ନୂଆ ଜ୍ଞାନକୌଶଳ ଅଛି, AI, ଭଲ ବ୍ୟାଟେରୀ, ନୂଆ ମେଟେରିଆଲ୍ସ, ଏପରିକି ହାଇପରଲୁପ୍ ଭଳି କଥା, ଏସବୁକୁ ବ୍ୟବହାର କରି ପରିବହନ କ୍ଷେତ୍ରରେ ଆଗାମୀ ବଡ଼ ପରିବର୍ତ୍ତନ କ'ଣ ହୋଇପାରେ, ଆଉ ସେ ପରିବର୍ତ୍ତନ କେତେ ଦୂର